ଅନୁଭବ କି ବୈଜୟନ୍ତ ନୁହଁ, କେନ୍ଦ୍ରାପଡ଼ାରେ ନୂଆ ମୁହଁ। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚିତ ଜିଲ୍ଲା ଭାବେ ରହିଆସିଛି କେନ୍ଦ୍ରାପଡ଼ା। କେତେବେଳେ ନିର୍ବାଚନ ଫଳାଫଳକୁ ନେଇ ତ ପୁଣି କେତେବେଳେ ପ୍ରାର୍ଥୀଙ୍କୁ ନେଇ। ଅଣ କଂଗ୍ରେସ ଗଡ଼ ଭାବେ ପରିଚିତ ଥିବା କେନ୍ଦ୍ରାପଡ଼ାରେ ଏଥର ଉଭୟ ବିଜେଡ଼ି ଓ ବିଜେପିରୁ କିଏ ପ୍ରାର୍ଥୀ ହେବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଆଗାମୀ ନିର୍ବାଚନରେ ବୈଜୟନ୍ତ କେନ୍ଦ୍ରାପଡ଼ାରୁ ଲଢ଼ିବେନି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡ଼ି ଟିକେଟ୍ରୁ ସାଂସଦ ଥିବା ଅନୁଭବ ପାରିବାରିକ ବିବାଦରେ ଫସିବା ପରେ ପୁଣି ଥରେ ଯେ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଭଳି ଆସନରୁ ପ୍ରାର୍ଥୀ କରିବ ତାହାର ସମ୍ଭାବନା କମ୍। କିନ୍ତୁ ବୈଜୟନ୍ତ ପ୍ରାର୍ଥୀ ନହେବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେପିର ଉପସଭାପତି ଥିବା ବୈଜୟନ୍ତଙ୍କ ପାଇଁ କେନ୍ଦ୍ରାପଡ଼ା ଟିକେଟ୍ ହାତେଇବା ବାଁ ହାତର ଖେଳ। କିନ୍ତୁ ଏହା ସତ୍ୟ ମଧ୍ୟ, ବୈଜୟନ୍ତ କେନ୍ଦ୍ରାପଡ଼ାରୁ ଲଢ଼ିବାକୁ ସାହସ ଜୁଟାଇ ପାରୁନଥିବା ଶୁଣିବାକୁ ମିଳୁଛି। ଏହା ପଛର ବଡ଼ କାରଣ ମଧ୍ୟ ରହିଛି। ବୈଜୟନ୍ତ 2019 ଭଳି ଆଉ ପରାଜୟ ଚାହୁଁନଥିବା ଚର୍ଚ୍ଚା ହେଉଛି। 2024 ବୈଜୟନ୍ତ କେନ୍ଦ୍ରାପଡ଼ାରୁ ବିଜେପି ଟିକେଟ୍ରେ ଲଢ଼ିଲେ ବିଜୟୀ ହେବେ କି ନାହିଁ ସେ ନେଇ କାଳେ ତାଙ୍କର ଟିମ୍ ଏକ ସିକ୍ରେଟ୍ ସର୍ଭେ କରିଥିଲା, ଯାହାର ଫଳାଫଳ ଆଶାନୁରୂପକ ନଥିଲା। ଅର୍ଥାତ୍ ସିକ୍ରେଟ୍ ସର୍ଭେରେ ପରାଜୟ ନିଶ୍ଚିତ ବୋଲି ରିପୋର୍ଟ ବୈଜୟନ୍ତଙ୍କ ପାଖରେ ପହଞ୍ଚିଥିବା ଶୁଣିବାକୁ ମିଳୁଛି। ବୈଜୟନ୍ତଙ୍କର ନିଜସ୍ୱ କିଛି ଭୋଟ୍ ଥିଲେ ମଧ୍ୟ ଏହା ତାଙ୍କର ବିଜୟ ପାଇଁ ଯଥେଷ୍ଟ ନୁହେଁ ବୋଲି କୁହାଯାଉଛି। କାରଣ କେନ୍ଦ୍ରାପଡ଼ାରେ ବିଜେଡ଼ିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସ ଆଗରେ ରହିଛି। ବିଜେପିର ଦଳୀୟ ସଂଗଠନ ସେତେଟା ସୁଦୃଢ଼ ନଥିବାରୁ କେନ୍ଦ୍ରାପଡ଼ାରୁ ଲଢ଼ିବା ରିସ୍କ ହୋଇପାରେ ବୋଲି ବୈଜୟନ୍ତଙ୍କୁ ତାଙ୍କ ଟିମ୍ ଚେତାଇ ଦେଇଥିବା ଶୁଣିବାକୁ ମିଳୁଛି। ଏକଥା ଜାଣିବା ପରେ 2024 କେନ୍ଦ୍ରାପଡ଼ାରୁ ଲଢ଼ି ପରାଜୟ ସହ ଲଜ୍ଜିତ ହେବାକୁ ଚାହୁଁନଥିବା କୁହାଯାଉଛି, ଯେଉଁଥିପାଇଁ ବୈଜୟନ୍ତ ଆଉ ପୂର୍ବଭଳି କେନ୍ଦ୍ରାପଡ଼ା ଗସ୍ତରେ ଆସୁନଥିବା କୁହାଯାଉଛି। କେନ୍ଦ୍ରାପଡ଼ା ବଦଳରେ ବୈଜୟନ୍ତ ଏବେ ଏକ ସୁରକ୍ଷିତ ଆସନ ଖୋଜୁଥିବା ଶୁଣିବାକୁ ମିଳୁଛି। ତେବେ ବୈଜୟନ୍ତଙ୍କ ପାଇଁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଆସନ ଛାଡ଼ିବାକୁ ପ୍ରସ୍ତୁତ ନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବୈଜୟନ୍ତ ଏବେ ଓଡ଼ିଶା ଛାଡ଼ିବାକୁ ମନସ୍ଥିର କରିଥିବା କୁହାଯାଉଛି। ଉପସଭାପତି ଭାବେ ଦାୟିତ୍ୱ ପାଇଥିବା ବୈଜୟନ୍ତ ବ୍ୟାକ୍ଡୋର୍ ଏଣ୍ଟ୍ରି ଜରିଆରେ ସଂସଦରେ ପହଞ୍ଚିବାକୁ ଲବି କରୁଥିବା ଶୁଣିବାକୁ ମିଳୁଛି। ଆସାମର ଦାୟିତ୍ୱରେ ଥିବାରୁ ବୈଜୟନ୍ତ ଏଠାରୁ ରାଜ୍ୟସଭା ଟିକେଟ୍ ପାଇଁ ଚାତକ ଭଳି ଚାହିଁ ରହିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଆସାମରୁ ବୈଜୟନ୍ତଙ୍କର ସଂସଦ ଯିବା ଆଶା ଯଦି ପୂରଣ ନ ହୁଏ, ପୁଣି ଥରେ ସଂସଦକୁ କମ୍ବ୍ୟାକ୍ କରିବା ନନାଙ୍କ ପାଇଁ କାଠିକର ପାଠ ହୋଇପାରେ ବୋଲି କୁହାଯାଉଛି।